ବଢ଼ିଲା ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ଅନୁଧ୍ୟାନର ସମୟ। 72 ଘଣ୍ଟାରୁ ହେଲା 28 ଦିନ ସମସ୍ତ ରାଜ୍ୟରେ ସାଇଡ୍ ଇଫେକ୍ଟ ଉପରେ ହେବ ଅନୁଧ୍ୟାନ। ସୂଚନା ଦେଲେ AEFI ମୁଖ୍ୟ। ସମସ୍ତ ରାଜ୍ୟରେ ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ଲକ୍ଷଣକୁ ନେଇ ଅନୁଧ୍ୟାନର ସମୟସୀମାକୁ ବଢ଼ାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦିଆଯିବାର କିଛି ଘଣ୍ଟା ପରେ କ'ଣ ହେଉଛି ସାଇଡ୍ ଇଫେକ୍ଟ ତା ଉପରେ ସ୍ୱାସ୍ଥ୍ୟକର୍ମୀମାନେ ନଜର ରଖୁଥିଲେ। ବିଶେଷ ଭାବରେ ଭ୍ୟାକ୍ସିନ୍ ଦିଆଯିବାର ପ୍ରଥମ ଫେଜ୍ର 72 ଘଣ୍ଟା ପରେ ଏହି ସାଇଡ୍ ଇଫେକ୍ଟକୁ ନେଇ ଅନୁଧ୍ୟାନ କରାଯାଉଥିଲା। ଏହି ସମୟ ମଧ୍ୟରେ ଭ୍ୟାକ୍ସିନ୍ର ଶରୀର ଉପରେ ପ୍ରଭାବକୁ ନେଇ ଏହା ଶରୀରରେ କିପରି କାମ କରିବ ତାହା ଜଣାପଡ଼ୁଥିଲା। କିନ୍ତୁ କିଛି କ୍ଷେତ୍ରରେ 72 ଘଣ୍ଟାରୁ ଅଧିକ ସମୟ ପରେ ମଧ୍ୟ ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ କିଛି ପରିବର୍ତ୍ତନ ଦେଖାଇବାରୁ ତାହାକୁ ନେଇ ବିଶେଷ ଅନୁଧ୍ୟାନର ଆବଶ୍ୟକତା ରହିଛି ବୋଲି ଆଡଭର୍ସ ଇଭେଣ୍ଟସ୍ ଫଲୋଇଂ ଇମ୍ୟୁନାଇଜେସନ୍ର ମୁଖ୍ୟ ଡକ୍ଟର ଏନ୍କେ ଆରୋରା କହିଛନ୍ତି। ଦେଶକୁ ଆହୁରି ଅନେକ ଭ୍ୟାକ୍ସିନ୍ ଆସିବାକୁ ଯାଉଛି, ତେଣୁ ପ୍ରତ୍ୟେକ ଭ୍ୟାକ୍ସିନ୍ର ପାର୍ଶ୍ୱ ଲକ୍ଷଣକୁ ଅନୁଧ୍ୟାନ କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ଡକ୍ଟର ଆରୋରା କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲୋକ ଭ୍ୟାକ୍ସିନ୍ ନେଇଛନ୍ତି ସେଥିରୁ କେବଳ 0.05% କେସ୍ରେ କିଛି ଗୁରୁତର ସମସ୍ୟା ଦେଖାଦେଇଛି। ତେଣୁ ଯଦିଓ ଭ୍ୟାକ୍ସିନ୍ର ସଫଳତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶ୍ୱସ୍ତିକର ଖବର ଆସିଛି, ତଥାପି ଭ୍ୟାକ୍ସିନ୍ ଅନୁଧ୍ୟାନର ସମୟସୀମାକୁ 28 ଦିନ କରାଗଲେ ବିଭିନ୍ନ ଭ୍ୟାକ୍ସିନ୍ ପ୍ରୟୋଗକୁ ନେଇ ପରିସ୍ଥିତିକୁ ଆହୁରି ଭଲରେ ଅନୁଧ୍ୟାନ କରାଯାଇପାରିବ ବୋଲି AFI ତରଫରୁ କୁହାଯାଇଛି। ଏହାକୁ ନେଇ ସରକାର ଏକ ଗାଇଡ୍ଲାଇନ୍ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ସହିତ ଆଲୋଚନା କରାଯିବ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଭ୍ୟାକ୍ସିନ୍ ୱେବ୍ ପୋର୍ଟାଲରେ ସ୍ଥାନ ପାଇବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।